ପୁରୀରେ ବିଶୁ ଆଜ୍ଞା ଗଣେଶ ପୂଜା କେବେ କିରେ? ଏଇ 31 ତାରିଖ ବୁଧବାର ଆଜ୍ଞା। ପୂଜାଟା କେମିତି ହବ କିରେ? ଭଲରେ ହବ ଆଜ୍ଞା। ଭଲରେ ହବ ଆଜ୍ଞା। ଭାଇନା ଆସିବ, ମନ୍ତ୍ର ପଢ଼ିବ, ଆଉ ଘଣ୍ଟ ବି ବାଜିବ। ଖାଲି ଘଣ୍ଟ ବାଜିବ? ସେମିତି କେମିତି ହବ, ଚାନ୍ଦିଟା ବାଜିବ ନା? ସଭା ଡାକିବାର କାରଣ ହଉଛି ଏଥର ଗଣେଶ ପୂଜାରେ 3 ଲକ୍ଷ ଟଙ୍କାର ମେଢ, 5 ଲକ୍ଷ ଟଙ୍କାର ମୂର୍ତ୍ତି, 8 ଲକ୍ଷ ଟଙ୍କାରେ ସାତରାତି ମେଲୁଡ଼ି, ବିଶେଷ ଆକର୍ଷଣ ପଶ୍ଚିମା ପଣ୍ଡା, ଗୁରୁଦୀପ ପଟ୍ଟନାୟକ, ଚୁଟୁ ଛୁରୀ ଆସିବେ, ଆଉ 6 ଲକ୍ଷ ଟଙ୍କାର ଡିଜେ ହବ। ଆଜି ବଜାରକୁ କେତେ ଆଦା ହେଲା? ଡିଜେ ରାଜୁ ଏକ୍ସକ୍ଲୁସିଭ। ହ୍ୟାଲୋ ଏ ଚପି, କାଲି ଗଣେଶ ପୂଜା ହବ। କାଲି ଦାଦା ମେଢ ଏଥର କଲିକତା ଭାଇ ଠାରୁ ଆଗରେ ରହିବ, ବାଜୁଥିବ ଚପଲ ହେଲେ ନାହିଁ।